ଇପ୍କୋ ଦ୍ୱାରା ପ୍ରସ୍ତୁତ ବିଶ୍ୱର ପ୍ରଥମ ନାନୋ ଡିଏପି ତରଳ ସାରର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। କୃଷି ଓ କୃଷକର ସାମାଜିକ ଏବଂ ଅର୍ଥନୈତିକ ବିକାଶ ପାଇଁ ଇପ୍କୋ ଚାଷୀ ଭାଇମାନଙ୍କ ଉଦ୍ଦେଶ୍ୟରେ ନେଇ ଆସିଛନ୍ତି ନାନୋ ଡିଏପି ତରଳ ସାର। ଏହା 500 ମିଲିଲିଟର ବୋତଲରେ ଉପଲବ୍ଧ ହେଉଛି। ଏକ 500 ମିଲିଲିଟର ବୋତଲ ଏକ 50 କେଜି ଦାନା ଡିଏପି ବସ୍ତା ସହିତ ସମାନ। ଗତକାଲି ନୂଆଦିଲ୍ଲୀ ଇଫ୍କୋ ମୁଖ୍ୟାଳୟଠାରେ ଏହାର ଲୋକାର୍ପଣ ହୋଇଛି। ଉତ୍ସବରେ କୃଷକ, କୃଷି ବିଶେଷଜ୍ଞ, ରିଟେଲର ଆଦି ଉପସ୍ଥିତ ଥିଲେ। ଏ ଅବସରରେ ଦାନା ଡିଏପି ଏବଂ ନାନୋ ଡିଏପି ସମ୍ପର୍କରେ ଅବଗତ କରାଇଥିଲେ।